ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଓ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି ନିଷ୍ଠା ଟ୍ରେନିଂ ଆପଣଙ୍କର 26 ଫେବୃଆରୀରୁ ଅଲ୍ ଇଣ୍ଡିଆ ଲେବୁଲ୍ରେ ଆରମ୍ଭ ହୋଇଛି, କିନ୍ତୁ ଓଡ଼ିଶାରେ ଆମେ ଦେଖିବା ଆପଣଙ୍କର ସେଇଟା 3ରୁ ଆରମ୍ଭ ହେଉଛି 3 ମାର୍ଚ୍ଚରୁ। ତିନିଟା ଫେଜ୍ରେ ଆପଣ କରାଯିବ, 3 ମାର୍ଚ୍ଚରୁ 7 ମାର୍ଚ୍ଚ ଫାର୍ଷ୍ଟ ଫେଜ୍ରେ କରାଯିବ। ଏବଂ ସେ ରିଗାର୍ଡିଂ ଡିଟେଲ୍ ଆମେ ଇନ୍ଫର୍ମେସନ୍ ସେଠି ଦେଖିବା, ଆପଣଙ୍କୁ ଡିଟେଲ୍ ଇନ୍ଫର୍ମେସନ୍ ଆପଣ ପାଇପାରିବେ ଏବଂ ଆପଣଙ୍କ ପାଇଁ କେତେ ଟଙ୍କା ଆସିଛି, ଆପଣଙ୍କୁ ଟିଏ କେତେ ଦିଆଯିବ, ଡିଏ କେତେ ଦିଆଯିବ, ଡିଏ ତ ଦିଆଯିବ, ଟିଏ ଦିଆଯିବ ଆଣ୍ଡ ତା ସହିତ ଆପଣଙ୍କର ରହିଛି ଆପଣଙ୍କୁ କେତେ ଟଙ୍କା ଦିଆଯିବ ଖାଇବା ପାଇଁ, ସବୁ ଜିନିଷ ଏଠି ଆଭେଲେବଲ୍ ଅଛି, ଆପଣ ଦେଖିପାରିବେ। ତ ଆଉ ଗୋଟେ ଭିଡ଼ିଓ ତାପରେ ଆପଣଙ୍କୁ କହି ରଖିଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ ସବୁ ଜିନିଷ ଇନ୍ଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ରେ ସ୍ଲୋ ଇନ୍ଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ ନିଷ୍ଠା ଟ୍ରେନିଂ ଆପଣଙ୍କର 5 ଦିନ ଟ୍ରେନିଂ ଏବଂ ଟୋଟାଲ୍ ପାର୍ଟିସିପେଣ୍ଟ 140ରୁ 150 ଆପଣଙ୍କ ହେଡ଼ମାଷ୍ଟର ଟିଚର ସହିତ। ଓଡ଼ିଶାରେ ଯଦି ଦେଖିବେ ଆମେ 140 ଟିଚର ରହିବେ ପ୍ଲସ୍ ତା ସହିତ 40 ଆପଣଙ୍କର ହେଡ଼ମାଷ୍ଟର ରହିବେ, ଏଇ ଫର୍ମାଟ୍ରେ ଆପଣଙ୍କୁ କରାଯାଇଛି। ଓକେ, ତ ଟୋଟାଲ୍ ରୁମ୍ସ ଆପଣଙ୍କ ପାଇଁ 3ଟା, ଯେଉଁଠି କରାଯିବ ସେଣ୍ଟର କରାଯିବ, 3ଟା ରୁମ୍ ନିଆଯିବ ଏବଂ ନମ୍ବର ଅଫ୍ ପାର୍ଟିସିପେଣ୍ଟସ୍ ପର୍ ଇଚ୍ ରୁମ୍ ଆପଣଙ୍କର 140-145 ଜଣ ରହିବେ। ତେଣୁ ଓଡ଼ିଶାରେ ଆପଣଙ୍କ 180 ଜଣ ରହୁଛନ୍ତି ଗୋଟେ ଥରେ ଆପଣ ପାର୍ଟିସିପେଣ୍ଟ ରହୁଛନ୍ତି ପ୍ରତି ବ୍ଲକ୍ରେ। ତେଣୁ ଆପଣଙ୍କୁ ଏଠି ଯଦି ଆପଣ ଡିଭାଇଡ଼ କରିବେ 3ଟି ମାନେ ଫର୍ମାଟ୍ରେ ଆପଣ ଡିଭାଇଡ଼ କରିପାରିବେ, ଯେଉଁଠିକି ଆପଣଙ୍କୁ ପାଖାପାଖି ମାନେ ଯଦି ଆମେ 50 ଜଣ ଦେଖିବା, 50 ଜଣ ବି ହେଉନାହାନ୍ତି, 3ଟା ରୁମ୍ରେ 150 ଜଣ ତାଠୁ ଅଧିକା ହେଉଛନ୍ତି, ତ ଆରେଞ୍ଜମେଣ୍ଟ କରାଯିବ ଠିକ୍ ଭାବରେ, ସେମାନେ ଆରେଞ୍ଜମେଣ୍ଟ କରିବେ, ମାନେ ଆରେଞ୍ଜ କରୁଛନ୍ତି ଏବଂ କେଆର୍ 5 ଜଣ ରହିବେ। ଏବଂ ଆପଣ ଦେଖନ୍ତୁ ଆପଣଙ୍କର ଯେଉଁ ଗ୍ରୁପ୍ ଅଛି SRG ଅଛନ୍ତି, ଆପଣଙ୍କ SRGS ଅଛନ୍ତି 6 ଜଣ ରହିବେ, SLRP ଜଣେ ଆଣ୍ଡ ଆପଣଙ୍କର ଦେଖନ୍ତୁ ସବୁ KRP ଆଣ୍ଡ ସବୁ SLRP ୱିଲ୍ ରିମେନ୍ ପ୍ରେଜେଣ୍ଟ ଫର 5 ଡେଜ୍, 5 ଦିନ ଯାକ ପ୍ରେଜେଣ୍ଟ ରହିବେ ଆଣ୍ଡ HM ଆଣ୍ଡ ଟିଚର୍ସ ୱିଲ୍ ରିସିଭ୍ ଦ ସେମ୍ ଟ୍ରେନିଂ ଫର 5 ଡେଜ୍, 5 ଦିନ ଟ୍ରେନିଂ ନେବେ। ନୋ ସେପାରେଟ୍ ରୁମ୍ ୱିଲ୍ ବି ଆଲର୍ଟେଡ୍ ଟୁ HM, କୌଣସି ସେପାରେଟ୍ ରୁମ୍ ଦିଆଯିବ ନାହିଁ। ପ୍ରୋଜେକ୍ଟର ଆଣ୍ଡ ଲ୍ୟାପଟପ୍ ସୁଡ୍ ବି ୟୁଜ୍ ଇନ୍ ଇଚ୍ ରୁମ୍, ପ୍ରତି ରୁମ୍ ପ୍ରୋଜେକ୍ଟ ଲ୍ୟାପଟପ୍ ୟୁଜ୍ ହେବ। ଅଦର ଲଜିଷ୍ଟିକ୍ସ ସୁଡ୍ ବି ଏନ୍ସିଓର୍ଡ, ଆଉ ଯାହା ବି ଲଜିଷ୍ଟିକ୍ସ ଦିଆଯିବ ଏବଂ ରୁମ୍ ୱାଇଜ୍ ରୁଟିନ୍ କରାଯିବ, ଆନ୍ସର୍ ୱାନ୍ରେ ଦିଆହେଇଛି ଏବଂ ଚାପ୍ଟର ୱାଇଜ୍ ଆପଣଙ୍କର ଆନ୍ସର୍ ବିରେ ଦିଆହେଇଛି। ମ୍ୟାକ୍ସିମମ୍ 500, ଦେଖନ୍ତୁ 500 ଟଙ୍କା ପର୍ ପର୍ସନ୍, ଗୋଟେ ଲୋକ ପାଇଁ ଗୋଟେ ଟିଚର୍ ପାଇଁ 500 ଟଙ୍କା କରାଯାଇଛି ପର୍ ଡେ ଖର୍ଚ୍ଚ ଏକ୍ସପେନ୍ସର 500 ଟଙ୍କା ଆପଣଙ୍କ କରାଯାଇଛି। ଓକେ, ଆପ୍ରୁଭାଲ୍ ବି ହେଇ ସେଇ ହିସାବରେ, ଅର୍ଥାତ୍ ଆପଣ ତା ଭିତରେ ଟି ଯାଉଛି, ତା ଭିତରେ ଆପଣ ଖାଇବା ଖର୍ଚ୍ଚ ଯାଉଛି, ତା ଭିତରେ ଟି ଖର୍ଚ୍ଚ ଯାଉଛି, ସବୁ ତା ଭିତରେ ଯାଉଛି। ଓକେ, ତ ଦେଖନ୍ତୁ ଆପଣଙ୍କର ରହିଛି 2 RPs ୱିଲ୍ ରିମେନ୍ ପ୍ରେଜେଣ୍ଟ ଇନ୍ ଇଚ୍ ପିରିୟଡ୍ ଇନ୍ ଇଚ୍ ରୁମ୍, ଆଇଦର HM ଅର୍ ଟିଚର୍ ଯାହା ବି ଅଛି ଆପଣ ମେନ୍ସନ୍ ଦେଖନ୍ତୁ ଆପଣଙ୍କର। ଆଣ୍ଡ ଦେଖନ୍ତୁ ବ୍ଲକ୍ ୱାଇଜ୍ ବ୍ଲକ୍ ୱିଥ୍ 200-300 ଟିଚର୍ସ ୱିଲ୍ ଡୁ ଟ୍ରେନିଂ ଇନ୍ 2 ଫେଜ୍, 3ଟା ଫେଜ୍ରେ ଆପଣ ଟ୍ରେନିଂ କରିବେ, ଓଡ଼ିଶା 3ଟା ଫେଜ୍ରେ ଆପଣଙ୍କର ରହୁଛି। ଓକେ, ତ ଆପଣଙ୍କୁ ଏଇଟା ଯଦି ମୁଁ ଦେଖିବାକୁ ଚାହିଁବି, ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏ ରହିଛି ଆପଣଙ୍କର ଫାର୍ଷ୍ଟ ଡେ, ଫାର୍ଷ୍ଟ ରୁମ୍ ପାଇଁ ଆପଣଙ୍କର ରହିଛି ଆପଣଙ୍କର ଫାର୍ଷ୍ଟ ଡେ, ସେକେଣ୍ଡ ଡେ, ଥାର୍ଡ଼, ଫୋର୍ଥ ଡେ ରହିଛି। ଫାର୍ଷ୍ଟ ଡେ ଦିନ ଆପଣଙ୍କର ଇନାଗ୍ରେସନ୍ କରାଯିବ, ଆପଣଙ୍କୁ ସେଇଟା ମୁଁ ଦେଖାଇ ସାରିଥିଲି ଅଲରେଡ଼ି କରିକୁଲମ୍, ସେକେଣ୍ଡ ପିରିୟଡ଼ ଆପଣ ଲର୍ଣ୍ଣିଂ ଯାହା ରହିଛି ପେଡ଼ାଗୋଜି ନିଆଯିବ, ଥାର୍ଡ଼ ଆପଣ ଡେଭଲପମେଣ୍ଟ ପର୍ସନାଲ ସୋସିଆଲ କ୍ୱାଲିଟିଜ୍ ଆଣ୍ଡ ଆପଣଙ୍କ ଆର୍ଟ ଯାହା ବି ରହିଛି ଆପଣ ନିଆଯିବ, ଏବଂ ସେକେଣ୍ଡ ଡେ ହେଲ୍ଥ ୱେଲ୍ବିଂ ଆଣ୍ଡ ଆପଣଙ୍କର ଯାହା ICT ଟ୍ରେଚିଂ ଦିଆଯିବ, ଲର୍ଣ୍ଣିଂ ଆପଣଙ୍କର ଆସିଷ୍ଟାନ୍ସ ଆପଣ ଦିଆଯିବ, ସ୍କୁଲ ବେସ୍ଡ ଆସେସମେଣ୍ଟ ଦିଆଯିବ, ଗ୍ରୁପ୍ ୱାର୍କ କରାଯିବ। ଥାର୍ଡ଼ ଡେରେ ଆପଣ ଇନିସିଏଟିଭ୍ ଅଫ୍ ସ୍କୁଲ ଏଜୁକେସନ୍, ସ୍କୁଲ ଲିଡରସିପ୍, ପ୍ରି ସ୍କୁଲ ଏଜୁକେସନ୍, ପେଡ଼ାଗୋଜି ଆଣ୍ଡ ଏନ୍ଭାରମେଣ୍ଟ ଉପରେ ନିଆଯିବ। ଏବଂ ଫୋର୍ଥ ଡେ, ଫିଫ୍ଥ ଡେ ବି ଆପଣ ଏଠି ମେନ୍ସନ୍ କରାଯାଇଛି, ଆପଣ ଦେଖିପାରିବେ। ଓକେ, ତ ସେକେଣ୍ଡ ଆପଣଙ୍କର ଯେଉଁ ରହିଛି ରୁମ୍ରେ କ'ଣ କରାଯାଇଛି ସେଇଟା ବି ଦେଖିନେବା। ସେକେଣ୍ଡ ରୁମ୍ ଦେଖନ୍ତୁ ଆପଣଙ୍କର ସେଇ ସେମ୍ ଜିନିଷ ରହିଛି ଆପଣଙ୍କୁ କରାଯିବ ଯାହା ବି ଆପଣ ଫାର୍ଷ୍ଟ ରୁମ୍ରେ ଦେଖିଥିଲେ। ଓକେ, ତ ଆପଣଙ୍କର ଟିକେ ଆପଣଙ୍କର ରହିଛି ଯାହା ମାନେ ଗ୍ରୁପ୍ ଅଲଗା ରହିଛି, ଆଉ କିଛି ଅସୁବିଧା ନାହିଁ, ଆଉ କିଛି ଅଲଗା ନାହିଁ, ସବୁ ଆପଣଙ୍କ ସେମ୍ କରାଯିବ ଏବଂ 4ଟା ପିରିୟଡ଼ ହେବ, ତା ଭିତରେ ଆପଣ ଟି ବ୍ରେକ୍ କରାଯିବ, ତା ଭିତରେ ଆପଣ ଲଞ୍ଚ ବ୍ରେକ୍ କରାଯିବ। ତେବେ ଏଇଟା ରହିଛି ଥାର୍ଡ଼ ରୁମ୍ର, ଥାର୍ଡ଼ ରୁମ୍ ବି ସେଇ ସେମ୍ ରହିଛି। ଆପଣଙ୍କ ଟାଇମିଂ ରହିଛି ଆପଣ ଜାଣିଛନ୍ତି 9:30ରୁ ଆପଣଙ୍କ ଟାଇମିଂ ରହିଛି, 9:30ରୁ ଆପଣଙ୍କର 5ଟା ଯାଏଁ ଆପଣଙ୍କ କରାଯିବ ନିଷ୍ଠା ଟ୍ରେନିଂ। ଓକେ, ଏଇ ସମୟ ଭିତରେ ଆପଣ କରାଯିବ, ଚାଲନ୍ତୁ ଦେଖିବା ନେକ୍ସଟ କ'ଣ। ତେବେ ଆପଣ ଦେଖନ୍ତୁ ଆପଣଙ୍କର ରହିଛି ସେଇ ଜିନିଷ ଆନ୍ସର୍ରେ ମେନ୍ସନ୍ କରିଦିଆଗଲା ଯେ ଆପଣଙ୍କର କ'ଣ କ'ଣ ଫାର୍ଷ୍ଟ ରୁମ୍, ସେକେଣ୍ଡ ରୁମ୍, ଥାର୍ଡ଼ ରୁମ୍ରେ ସେଇ ଜିନିଷକୁ ରିପିଟ୍ କରାଯିବ ଯାହା ମୁଁ ଆପଣ ଦେଖାଉଥିଲି। ତା ଭିତରେ ଆପଣ ବ୍ରେକ୍ ବି ପାଇବେ, କିନ୍ତୁ ଆପଣଙ୍କର ସବୁଠୁ ବଡ଼ କଥା ହେଲା ଆପଣଙ୍କ ପାଇଁ କେତେ ପଇସା ଅଛି, ପ୍ରତି ହେଡ଼୍ରେ 500 ଟଙ୍କା ଲେଖା ଖର୍ଚ୍ଚ ହେବା ପାଇଁ ବ୍ୟବହାର କରାଯାଇଛି। ସେଥିରେ ଆପଣଙ୍କର ଟିଏ, ସେଥିରେ ଆପଣଙ୍କର ଯାହା ରହିଛି ଆପଣଙ୍କର ଖାଇବା ଖର୍ଚ୍ଚ, ଟି ଖର୍ଚ୍ଚ ସବୁ ଆପଣଙ୍କ ମେନ୍ସନ୍ ଯିବ। ତେଣୁ ଆପଣଙ୍କୁ ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିମେଣ୍ଟେସନ୍ ଦେବେ ଯେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ କି ନୁହେଁ ଶୁଣିବାରେ ଶୁଣିବେ ଦିଅନ୍ତୁ।